ए वर्ष 2025 प्रत्येकଙ୍କର मंगलमय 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 हेउ। ମୁଁ ଗୋଟିଏ ଛୋଟିଆ ଗୀତଟିଏ ଗାଇଛି, ଆପଣମାନେ ଶୁଣନ୍ତୁ। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। ଆଜି ପରା ନୂଆ ବରଷ, ଆଜି ପରା ନୂଆ ବରଷ, ଅତିଥି ଆସିଛି ଘରକୁ ହେ 2025 ଅତିଥି ଆସିଛି ଘରକୁ ହେ 2025। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। ଘରଣୀ କହିଲେ କ'ଣ ଆଣିଛ, ଘରଣୀ କହିଲେ କ'ଣ ଆଣିଛ, ମେଣ୍ଢି ମଟନ ନାଇଁ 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 ସେ ଖାସି ମଟନ। ଝୋଳ ଟିକେ ଦେ ସେ ଖାସି ମଟନ, ଝୋଳ ଟିକେ ଦେ। ବସି ଆଣିଛି କଷି ଖାଇବି, ବସି ଆଣିଛି କଷି ଖାଇବି, ଚିକେନ କଷାକୁ ଦେ ଚିକେନ କଷାକୁ ଦେ। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। ଆଜି ପରା ନୂଆ ବରଷ, ଆଜି ପରା ନୂଆ ବରଷ, ଅତିଥି ଆସିଛି ଘରକୁ ହେ 2025। ଅତିଥି ଆସିଛି ଘରକୁ ହେ 2025। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। କ'ଣ ଆଣିଛ କ'ଣ ଆଣିଛ, ଘରଣୀ ପଚାରିଲେ ହଁ କ'ଣ ଆଣିଛ କ'ଣ ଆଣିଛ, ବଛା ବଛି ନା ଭିଡ଼ା ଭିଡ଼ି, ବଛା ବଛି ନା ଭିଡ଼ା ଭିଡ଼ି, ନାଇଁ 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 ସେ 10 ଗୋଡ଼ଟା ମୋଡ଼ା ମୋଡ଼ି, ସେ 10 ଗୋଡ଼ଟା ମୋଡ଼ା ମୋଡ଼ି। କଙ୍କଡ଼ା ଝୋଳକୁ ଦେ କଙ୍କଡ଼ା ଝୋଳକୁ ଦେ। ଆମେ ଓଡ଼ିଆ କେଡ଼େ ବଢ଼ିଆ, ଆମେ ଓଡ଼ିଆ କେଡ଼େ ବଢ଼ିଆ, ପୃଥିବୀ ଭିତରେ ଆମେ ଖାଉ ବଢ଼ିଆ। ଆମେ ଓଡ଼ିଆ କେଡ଼େ ବଢ଼ିଆ, ଆମେ ଓଡ଼ିଆ କେଡ଼େ ବଢ଼ିଆ, ପୃଥିବୀ ଭିତରେ ଆମେ ଖାଉ ବଢ଼ିଆ। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। ଆଜି ପରା ନୂଆ ବରଷ, ଆଜି ପରା ନୂଆ ବରଷ, ଅତିଥି ଆସିଛି ଘରକୁ ହେ 2025। ଅତିଥି ଆସିଛି ଘରକୁ ହେ 2025। ଦେ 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 ସରୁ ଚାଉଳର ପଲଉ ଦେ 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 ସରୁ ଚାଉଳର ପଲଉ ଦେ। ମଟନ ଦେ ଚିକେନ ଦେ, ମଟନ ଦେ ଚିକେନ ଦେ, ମାଛ 2 ଖଣ୍ଡ ଦେ, କଙ୍କଡ଼ା ଝୋଳକୁ ଦେ, ମାଛ 2 ଖଣ୍ଡ ଦେ, କଙ୍କଡ଼ା ଝୋଳକୁ ଦେ। ଦେ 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 ସରୁ ଚାଉଳର ପଲଉ ଦେ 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 ଦେ
ସରୁ ଚାଉଳର ପଲଉ ଦେ ସରୁ ଚାଉଳର ପଲଉ ଦେ